ଦିଦି ମିଶ୍ର ତେତେ 24 ଘଣ୍ଟା ଟାଇମ୍ ଦେଲା, ଆପଣ ଆଉ ଆପଣ ଭାଇ ମିଶିକିନା ଜଲ୍ଦି ଆସନ୍ତୁ, ତାହେଲେ ଆମେ ସବୁ ଫ୍ୟାନ୍ ଛୁଆ ମିଶିକିନା ଯିବୁ ଆପଣ ଘରକୁ ପକେଇଲେ ପୁରା ଷ୍ଟ୍ରାଇକ୍ ପୁରା କରିବୁ। ନମସ୍କାର ଜୟ ଜଗନ୍ନାଥ। ମୋ ନାଁ ସାଗର ଭାଇ। ଆପଣ କେଉଁଠି ଅଛନ୍ତି ଟିକେ ଜଲ୍ଦି ଆସନ୍ତୁ, ଆପଣଙ୍କୁ ସାରା ଓଡ଼ିଶା ଅପେକ୍ଷା କରିଛି। ସମସ୍ତେ କହୁଛନ୍ତି ମୋ ଭାଇ ଗୋଟେ ଡରୁଆ ଛୁଆ ନା ଭାଇ, ସେ ସେମିତି ନୁହନ୍ତି, ଆପଣଙ୍କ ପୁରା ଫ୍ୟାମିଲି ଅପେକ୍ଷା କରିଛନ୍ତି, ବାବା ମାମା ଭାଉଜ। ଆପଣ ପୁଅ ବୋହୁ ସେ ଟିକେ ଚିନ୍ତା କରନ୍ତୁ, ଏ ଛୋଟ ଛୁଆ ବୋହୁ ଏ ପ୍ରକୃତି ମିଶ୍ର, ତୁ ଆମ ଭାଇକୁ ପୁରା ଖରାପ ଅଛି, 2 ବର୍ଷ ହେଲା ଆମେ ପୁରା ସବୁ ମିଶିକି ଇଏ କରିବୁ, ସେତିକି କହିକି ରହୁଛି ଜୟ।